ଏଇ 2023 ବର୍ଷଟି ଯେତିକି ସୁଖ ଦେଇଛି ସେତିକି ଦୁଃଖ ମଧ୍ୟ ଦେଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସ ଯୁଦ୍ଧ ଏବଂ ସିକିମରେ ଆମ ଭାରତର ରାଜଧାନୀ ଯିଏ ଓଡ଼ିଆ ପ୍ରଦେଶ ସିକିମ, ସେଠି ଯେଉଁ ବିଶୃଙ୍ଖଳା ଯେଉଁ ଧନଜୀବନ ହାନି ହେଲା, ଚନ୍ଦ୍ରଯାନ ଯେଉଁ ପୃଥିବୀ ଚନ୍ଦ୍ରରେ ଯାଇକି ଅବତରଣ କରିଥିଲା, ପୃଥିବୀ ସାରା ପ୍ରଶଂସାର ଛୁଆ ଭାରତକୁ ଆସିଛି। ଆଉ ନୂତନ ସଂସଦ ଭବନ ଉଦ୍ଘାଟନ ହୋଇଛି, ଏହା ସମସ୍ତଙ୍କୁ ଆନନ୍ଦ ପ୍ରକାଶ କରିଛି। G20 ଯେଉଁ ଭାରତ ବର୍ଷରେ ଅନୁଷ୍ଠିତ ହେଲା, ଏହା ସମଗ୍ର ପୃଥିବୀର ଗୋଟେ ଆନନ୍ଦମୟ ଦିବସ ବୋଲି ସମଗ୍ର ପୃଥିବୀ ଘୋଷଣା କରିଛି। ଜାମ୍ମୁ କାଶ୍ମୀରର ଯେଉଁ ରାଜ୍ୟ ମାନ୍ୟତା ଏବଂ 470 ଉଚ୍ଛେଦ ଉପରେ ଭାରତ ବର୍ଷ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ତାହା ସମସ୍ତଙ୍କ ମନକୁ ଆନନ୍ଦ ଉଲ୍ଲାସ ଛୁଇଁଛି ଏବଂ ଭାରତ ବର୍ଷରେ କ୍ରିକେଟ ୱାର୍ଲ୍ଡ କପ୍ ଯେଉଁ ଖେଳ ଯାଇଥିଲା, ସିଏ ମଧ୍ୟ ସମସ୍ତଙ୍କୁ ପ୍ରଶଂସାର ସହ ଛୁଟିଛି। ମହାନଗର ଯେଉଁ ରେଳ ଦୁର୍ଘଟଣା, ସେଇଟା ଭାରି ଦୁଃଖ ଦେଇଥିଲା ଏବଂ ସିଲିକେରା ସୁଡ଼ଙ୍ଗ ଭିତରୁ ଯେଉଁ ଏକ୍ସଟ୍ରାଇ ଶ୍ରମିକ ଆସିଲେ, ସେମାନଙ୍କୁ ବାହାର ଦେଶ ସହିତ ଅକ୍ଷୁର୍ଣ୍ଣ ହିସାବରେ ଯେ ବାହାରିଛନ୍ତି, ସେଥିରେ ପ୍ରଶଂସାର ସହ ଛୁଟିଛି। ଇଏ ଘଟଣା ଗୁଡ଼ିକ ଭିତରେ 2023 ଆମକୁ ଯେତିକି ଦୁଃଖ ଦେଇଛି ସେତିକି ସୁଖ ଦେଇଛି। ଏଭଳି ଘଟୁ ଏହା ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଦ ପଦ୍ମରେ ମୁଁ କୋଟି କୋଟି ପ୍ରଣାମ ଜଣାଇଛି। ଆମ ଭାରତ ବର୍ଷରେ ଇଏ ଦୁଃଖ ନ ଦେଇ ସଦାରେ ସୁଖର ଆଶୀର୍ବାଦ ଢାଳି ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସ୍ୱାସ୍ଥ୍ୟ 2024 ଦିଅନ୍ତୁ। 2024 ପାଇଁ ଘରେ ହୋମିଓପାଥି ଚିକିତ୍ସକ ଓଡ଼ିଶାର ସମସ୍ତ ସଦସ୍ୟ ସଦସ୍ୟା ମାନଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି।